ଆପଣମାନେ କେବେ ଭାବିଛନ୍ତି କେମିତି ଟଙ୍କା କମାନ୍ତି ଗୁଗଲ ପେ ଓ ଫୋନ୍ ପେ? 100% ଲୋକଙ୍କୁ ଜଣା ନାହିଁ। ଆଧୁନିକ ଦୁନିଆ ହେଉଛି ଡିଜିଟାଲ ଦୁନିଆ। ସାଧାରଣ ଚାଷୀଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଅନଲାଇନ୍ କାରବାରରେ ମାହିର। ସାଧାରଣ ଲୋକଟିଏ 1 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ନେଣଦେଣ ପାଇଁ ଅନଲାଇନ୍ ପ୍ଲାଟଫର୍ମରେ ବ୍ୟବହାର କରେ। ଏଥିରେ ସର୍ବାଗ୍ରେ ଆସନ୍ତି ଗୁଗଲ ପେ ଓ ଫୋନ୍ ପେ। ଏହି କ୍ରମରେ ଗୁଗଲ ପେ ଓ ଫୋନ୍ ପେ ବ୍ୟବହାରକାରୀଙ୍କୁ କେବେ କୌଣସି ଚାର୍ଜ ମାଗେନି। ତଥାପି କୋଟି କୋଟି ଟଙ୍କା କେମିତି ରୋଜଗାର କରେ। ପ୍ରକାଶ ଥାଉ ଯେ ଗତ ବର୍ଷ ଏହି କମ୍ପାନୀ ପ୍ରାୟ 5,065 କୋଟି ରୋଜଗାର କରିଥିଲା। ତେବେ ଏହା କେମିତି ସମ୍ଭବ ଏହି ଭିଡ଼ିଓରେ ଜାଣନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ବିନା ପ୍ରଡକ୍ଟ ବିକ୍ରି କରି ଏମାନେ ଏତେ କୋଟି କେମିତି ରୋଜଗାର କରନ୍ତି। ଏହି ଦୁଇ ଡିଜିଟାଲ ଆପ୍ର କମାଇ ଏକ ସ୍ୱତନ୍ତ୍ର ଧରଣର ବିଜନେସ୍ ମଡେଲରୁ ହୋଇଥାଏ ଯେଉଁଥିରେ ଛୋଟ ଛୋଟ କିରାଣୀ ଷ୍ଟୋର ବି ସାମିଲ ଥାନ୍ତି। ଏହି ଡିଜିଟାଲ ଆପ୍ କିରାଣୀ ଦୋକାନରୁ ଭଏସ୍ ଅଥେଣ୍ଟିକ୍ ସ୍ପିକର ସର୍ଭିସରୁ ରୋଜଗାର କରନ୍ତି ଯେଉଁଥିରେ ଆପଣ ବି ଶୁଣିଥିବେ ଏ ଶବ୍ଦ ଆପକେ ଫୋନ୍ ପେ ପର 100 रुपया ପ୍ରାପ୍ତ ହୁଏ ଭଳି ଅମିତାଭଙ୍କ ଭଏସ୍ ଓଭର। କମ୍ପାନୀ ଏହି ସ୍ପିକର ଦୋକାନୀଙ୍କୁ ଦେଇ ପ୍ରତି ମାସରେ ସେମାନଙ୍କଠାରୁ 100 ଟଙ୍କା ନେଇଥାଏ। ଏଭଳି ସ୍ପିକର ଭାରତରେ ପ୍ରାୟ 30 ଲକ୍ଷ ଦୋକାନରେ ଉପଲବ୍ଧ। ଫଳରେ ପ୍ରତି ମାସ କମ୍ପାନୀ 30 କୋଟି ରୋଜଗାର କରେ ଯାହା ବାର୍ଷିକ 360 କୋଟି ହେବ। ଏହା ବାଦ୍ ଏହା ବ୍ରାଣ୍ଡ ପାଇଁ ବିଜ୍ଞାପନର ମଧ୍ୟ ଏକ ଭିନ୍ନ ଉପାୟ। ନିଜର ବ୍ରାଣ୍ଡର ପ୍ରମୋସନ ପାଇଁ ଅନେକ କମ୍ପାନୀ କାର୍ଡର ମଧ୍ୟ ବ୍ୟବହାର କରନ୍ତି। ଫଳରେ ଏଭଳି କ୍ଷେତ୍ରରେ ଗୁଗଲ ପେ ଓ ଫୋନ୍ ପେକୁ ଦ୍ୱିଗୁଣିତ ଲାଭ ମିଳେ। SaaS ଓ ଲେଣ୍ଡିଂ ସର୍ଭିସ ପାଇଁ ଏହି କମ୍ପାନୀ UPIକୁ ଏକ ପେମେଣ୍ଟ ଟୁଲ୍ ନୁହେଁ ବରଂ ଏକ ବଡ଼ ବ୍ୟବସାୟର ରୂପ ଦେଇ ସାରିଛନ୍ତି। ତ ଖବରଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନକୁ ଅନ୍ କରନ୍ତୁ ଯାହାଦ୍ୱାରା ଏହିଭଳି ଲାଟେଷ୍ଟ ଖବର ସର୍ବପ୍ରଥମେ ପାଇପାରିବେ।